ଆଜି ସୈଦିଙ୍କ ପାଇଁ ଗର୍ବିତ ଜନ୍ମ ମାଟି। ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଶହୀଦମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଶହୀଦ ବୀର ଯବାନଙ୍କ ଜନ୍ମ ମାଟିରୁ ମାଟି ସଂଗ୍ରହ କରି ଦିଲ୍ଲୀର ଅମୃତ ବାଟିକାରେ ସିଞ୍ଚନ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏ ନେଇ ମାଟି ସଂଗ୍ରହ କରାଯାଉଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରଳୀ ଗ୍ରାମ ଜୟ ଜୟ କାର୍ଥନୀରେ ପ୍ରକମ୍ପିତ ହୋଇଛି। ପ୍ରଥମ ଥର ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ସରଳୀ ଗ୍ରାମର ବୀରପୁତ୍ର ଶହୀଦ ପ୍ରାର୍ଥ ରଞ୍ଜନ ବେହେରାଙ୍କ ଗ୍ରାମରେ ପହଞ୍ଚି ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶହୀଦ ପ୍ରାର୍ଥ ରଞ୍ଜନଙ୍କ ମାଆଙ୍କ ଠାରୁ ମାଟି ସଂଗ୍ରହ କରିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ। ଉଡ଼ି ଯାଇଛି, ସେ ତାର ଦେଶ ପାଇଁ ଗର୍ବ ରଖି ଯାଇଛି, ସମସ୍ତେ ଆଉଛନ୍ତି, ତାକୁ ଦେଖୁଛନ୍ତି, ଚାହୁଁଛନ୍ତି, ଯାଉଛନ୍ତି। ତେବେ ଶହୀଦମାନଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ନିର୍ମାଣ କରାଯାଉଥିବା ଅମୃତ ବାଟିକାକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଦେଶକୁ ପ୍ରଶଂସା କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା ଅବସରପ୍ରାପ୍ତ ଯବାନ ଓ ଗ୍ରାମବାସୀ। ଏ ଅଞ୍ଚଳ ଏକ ଗୌରବର ଅଞ୍ଚଳ। ଏହି ଅଞ୍ଚଳରୁ ଆମର ପାର୍ଥବାବୁ ଆମର ଏଇଠୁ ଶହୀଦ ହେଇଛନ୍ତି, ଦେଶ ପାଇଁ ସମର୍ପିତ ହେଇଛନ୍ତି, ଦେଶ ମାତୃକାର ସେବା କରିବାକୁ ଯାଇ ଶହୀଦ ହେଇଛନ୍ତି। ଆମେ ଆଜି ସମସ୍ତେ ସେଇ ଜାଗାରେ ଏକାଠି ହେଇଛୁ, ଏଉଠୁ ମାଟି ନେବୁ ଦିଲ୍ଲୀର ଅମୃତ ବାଟିକା। ଇଏ ନିଶ୍ଚୟ ଗୋଟେ ଗର୍ବର ଜିନିଷ, ଆଉ ଏଇଟା ସମସ୍ତଙ୍କ ପାଇଁ ଗର୍ବ, ସରଳ ମାଟି ପାଇଁ ଗର୍ବ, ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ, ଆମେ ଯେଉଁ ରିଟାୟାର୍ଡ ସୈନିକ ଆସିଛୁ ଆଜି ଏକାଠି ହେଇଛୁ, ଆମ ସମସ୍ତଙ୍କ ପାଇଁ ସେ ଗର୍ବ। ତେବେ ପୁଅର ମୃତ୍ୟୁ ବେଳେ ଯେଉଁ କଷ୍ଟ ମିଳିଥିଲା ତାହା ଆଜି ସରକାରଙ୍କ ପ୍ରଚେଷ୍ଟାରେ ମିଳିଥିବା ସମ୍ମାନରେ ଲିଭିଗଲା ବୋଲି ଶହୀଦଙ୍କ ମା କହିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।